ଶାଗ ହେଉଛି ଗୋଟେ ଶାକାହାରୀ। ସକାଳୁ ସକାଳୁ ଗାଁକୁ ମାଛ ଆସିଥିଲା, ବାପା ଆଣିକି ଧରେଇ ଦେଇଥିଲେ। କହିଲେ କି ଆକୁ ମସଲା ମସଲି ବାଟିକି ଭଲସେ ଗୋଟେ ତାଜା ପ୍ରକାର ବନା ଗୋଟେ ତରକାରୀ। ତାପରେ କାଲି ରାତିରେ ଅତ୍ୟଧିକ ବର୍ଷା ଘଡ଼ଘଡ଼ି ହୋଇଥିଲା, ତ ଛାତ ଆମର ଓଦା ଥିଲା, ଖରା ଆସୁନଥିଲା। ଖରା ଆସିବା ପରେ ଲୁଗାଗୁଡ଼ିକୁ ନେଇକି ଶୁଖେଇ ଦେଇଥିଲି ଝାଡ଼ି ଝାଡ଼ି। ଏତେ ସୁନ୍ଦର ପାଗ ଆଉ ପବନକୁ ଦେଖିକିରି ମୁଁ ଟିକେ ଛାତ ଉପରେ ରହିଗଲି। ଆଜି ହେଉଛି ଗାଁର ଶେଷ ଦିନ, କାଲି ମୁଁ ପଳେଇବି ଭୁବନେଶ୍ୱର, ସେଥିପାଇଁ ମୋ ଗାଁଟାକୁ ଟିକେ ଭଲ ଭାବରେ ଭିଡ଼ିଓ କରିଦେଲି। ଗାଁର ଦୃଶ୍ୟ କେମିତି ଲାଗୁଛି ସାଙ୍ଗମାନେ ପ୍ଲିଜ୍ ଜଣେଇବେ କମେଣ୍ଟ କରି। ତାପରେ ଘରକୁ ଆସି ଖାଇ ଦେଇଥିଲି ଶାଗ ଭଜା ସହିତ ସୋୟାବିନ ଆଳୁ ତରକାରୀ। ମୁଁ ତ ସାଙ୍ଗମାନେ ଆମିଷ ଖାଏନି, ମୁଁ ହେଲି ଗୋଟେ ଶାକାହାରୀ ପ୍ରାଣୀ। ମୁଁ ବାହାରକୁ ଆସି ଦେଖିଲା ବେଳକୁ ଜଣେ ମାଉସୀ ଝୁଡ଼ିରେ ଏତେ ସୁନ୍ଦର ସୁନ୍ଦର ଆଣିଛନ୍ତି ଚୁଡ଼ି। ଚାଲନ୍ତୁ ସାଙ୍ଗମାନେ ଆଜି ଏନ୍ଜୟ କରିବା ଆମ ଗାଁର କୁମ୍ଭଯାତ୍ରା ଭସାଣି। ଏମା ଏଗୁଡ଼ା କି ଘୋଡ଼ାଲୋ, ଏମାନଙ୍କୁ ତ ଦେଖିକି ପୁରା ଅଧା ପିଲା ଯାଇଛନ୍ତି ଡରି। ଜୟ ଶ୍ରୀରାମ।